ଆମ ନାକ ମୁହଁ ପାଖରେ ଅଛି, ଠିକ୍ ଆମ ମୁହଁ ଉପରେ ଅଛି। ମନେକର ତୁମେ 3 ଦିନ ହେଲା ବ୍ରସ୍ କରିନାହ। ତୁମେ ବ୍ରସ୍ କରିନଥିବା କଣ୍ଡିସନରେ ଯେକୌଣସି ରୁମ୍କୁ ଚାଲିଯିବ, ସେ ରୁମ୍ର ସବୁ ଲୋକ ଜାଣିପାରିବେ ତୁମେ ବ୍ରସ୍ କରିନାହ ବୋଲି, କିନ୍ତୁ ତୁମ ନିଜ ନାକ ଜାଣିପାରିବନି ତୁମେ ବ୍ରସ୍ କରିନାହ ବୋଲି। This is the human predicament. ଏଇଟା ହେଉଛି ଅଧିକାଂଶ ଲୋକମାନଙ୍କର, ଅଧିକାଂଶ ଲୋକମାନ ନୁହନ୍ତି, ଏଇଟା ହେଉଛି ପ୍ରାୟତଃ ସବୁ ଲୋକମାନଙ୍କର, ଏଇଟା ହେଉଛି ଗୋଟେ ଅସହାୟ ଅବସ୍ଥା। ମାନେ ଆମେ ଅତି ସହଜରେ ଅନ୍ୟ ଲୋକର ଭୁଲ ଦେଖିପାରନ୍ତି, ସେ ଲୋକର ଭୁଲ କ'ଣ, ସେ ଲୋକର ଭୁଲ କ'ଣ, ଏ ଲୋକର ଭୁଲ କ'ଣ, ସେ ଲୋକର ଭୁଲ କ'ଣ, କିନ୍ତୁ ଆମ ନିଜ ଭୁଲ ଦେଖିବା ବହୁତ କଷ୍ଟ। ଆମ ନିଜ ଭୁଲ ସହିତ ଆମେ ଯାହାକୁ ଆମର ନିଜର ବୋଲି ଭାବୁଥାନ୍ତି, ସେମାନଙ୍କର ଭୁଲଟାକୁ ବି ଆମେ ଦେଖିପାରନ୍ତି ନାହିଁ। ନିଜ ଲୋକମାନେ, ତୁମର ପୁଅ ଝିଅ କିମ୍ବା ତୁମ ଭାଇ ଭଉଣୀ, ତୁମ ମା ବାପା କିମ୍ବା ତୁମ ସ୍ୱାମୀ ସ୍ତ୍ରୀ, ଯେଉଁମାନଙ୍କୁ ତୁମେ ତୁମର ନିଜର ଭାବୁଥାଅ, ସେମାନଙ୍କର ଭୁଲଟାକୁ ବି ତୁମେ ଦେଖିପାର ନାହିଁ। ନିଜର ଭୁଲ ଏବଂ ତୁମ ନିଜ ଲୋକମାନଙ୍କର ଭୁଲ ଦେଖିବା ପାଇଁ ହେଲେ ବହୁତ ଉଚ୍ଚ ସ୍ତରର ଧ୍ୟାନ ଆଉ ଡିସିପ୍ଲିନ୍ ଦରକାର, ଯେଉଁଟାକି ଅଧିକାଂଶ ଲୋକମାନଙ୍କ ପାଖରେ ଜମା ନାହିଁ। ଏଇ ତୁମ ନିଜ ଭିତରେ କେତେ ଜଣ ଲୋକ ଅଛନ୍ତି? ତୁମେ ଏକା। ତୁମ ଭିତରେ ଆଉ କିଏ ଅଛନ୍ତି କି? ନା, ବହୁତ ଲୋକ କହିବେ, ନା, ମୋ ଭିତରେ ସମସ୍ତେ ଅଛନ୍ତି, ମୋ ମା ଅଛି, ମୋ ବାପା ଅଛି, ମୋ ସ୍ୱାମୀ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତେ ଅଛନ୍ତି। ନା, ଏମିତି ଯେଉଁମାନେ ଭାବୁଥିବେ, ସେମାନେ ଜଣେ ଜଣେ ପାଗଳ। ତୁମ ଭିତରେ କେବଳ ତୁମେ ଏକା ହିଁ ଅଛ, ଏଠି ଆଉ କେହି ନାହାନ୍ତି। ତ ଯେତେବେଳେ କିଛି ସୁବିଧା ହେବ, ସେତେବେଳେ ବି ସେଇ ସୁବିଧାର କାରଣ ହେଉଛ ତୁମେ ଏକା। ଆଉ ଯେତେବେଳେ କିଛି ଅସୁବିଧା ବି ହେବ, ସେତେବେଳେ ବି ସେଇ ଅସୁବିଧାର କାରଣ ବି ତୁମେ ସେଇ ଏକା। କିନ୍ତୁ ସାଧାରଣତଃ କ'ଣ ହୁଏ ନା, ଯେତେବେଳେ କିଛି ସୁବିଧା ହୁଏ, ସେତେବେଳେ ଆମେ ଭାବନ୍ତି ଏଇ ସୁବିଧାର କାରଣ ହେଉଛି ମୁଁ ଏକା, ଆଉ ଯେତେବେଳେ କିଛି ଅସୁବିଧା ହୁଏ, ସେତେବେଳେ ଆମେ ଭାବନ୍ତି ଏଇ ଅସୁବିଧାର କାରଣ ହେଉଛି ଆଉ ଜଣେ। ଯେତେବେଳେ ତୁମେ ଭାବିବ ଯେ ତୁମ ଅସୁବିଧାର କାରଣ ଆଉ ଜଣେ, ସେତେବେଳେ ତୁମେ ସେଇ ଅସୁବିଧାର ସମାଧାନ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଅନୁଭବ କରିନଥିବ ଯେ ଏଇ ଅସୁବିଧାର କାରଣ କେବଳ ମୁଁ ଏକା, ସେତେବେଳେ ତୁମେ ସେଇ ଅସୁବିଧାର ସମାଧାନ କରିପାରିବ। ଦେଖ, ଆଉ ଗୋଟେ ସତ କଥା ହେଉଛି, ତୁମ ଲାଇଫ୍ରେ ଯାହା କିଛି ବି ଘଟୁଛି, ଏରୁ ଜେଡ଼୍ ତୁମ ଲାଇଫ୍ରେ ଯାହା କିଛି ବି ଘଟିଯାଉଛି, ଆଜି ତୁମେ ତୁମ ଲାଇଫ୍ରେ ଯେଉଁ ଜାଗାରେ ବି ଅଛ, ସେଥିପାଇଁ ତୁମେ ଏକା ହିଁ କାରଣ। 100% ତୁମର ହିଁ ସେଥିପାଇଁ ରେସ୍ପନ୍ସିବିଲିଟି ରହିଛି। ଯେତେ ପର୍ଯ୍ୟନ୍ତ ତୁମେ ଅନୁଭବ କରିନଥିବ, ଯେତେ ପର୍ଯ୍ୟନ୍ତ ତୁମେ ରିଅଲାଇଜ୍ କରିନଥିବ ଯେ ତୁମ ଲାଇଫ୍ରେ ଯାହା କିଛି ବି ଘଟିଯାଉଛି, ସେଥିପାଇଁ 100% ତୁମେ ହିଁ କାରଣ, ସେଥିପାଇଁ 100% ତୁମର ହିଁ ରେସ୍ପନ୍ସିବିଲିଟି ରହିଛି, ସେତେ ପର୍ଯ୍ୟନ୍ତ ତୁମେ ତୁମ ଲାଇଫ୍ରେ କିଛି ବି ପରିବର୍ତ୍ତନ କରିପାରିବ ନାହିଁ। ସେତେ ପର୍ଯ୍ୟନ୍ତ ତୁମ ଲାଇଫ୍ରେ ଯାହା କିଛି ବି ଅସୁବିଧା ଆସିବ, ତା'ର କିଛି ବି ସମାଧାନ କରିପାରିବ ନାହିଁ। ସୋ ଆମ ନିଜର ଭୁଲ ଦେଖିବା ହେଉଛି ଗୋଟେ ବହୁତ ବଡ଼ ଗୁଣ। ଆମ ସମସ୍ତଙ୍କ ପାଖରେ ଯଦି ଆମ ନିଜ ଭୁଲକୁ ଦେଖିବାର ଗୁଣ ରହିଥିବ ନା, ତାହେଲେ ଆମ ଲାଇଫ୍ରେ ପ୍ରାୟତଃ 50% ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହିଁ ହେଇଯିବ। ପ୍ରୋବ୍ଲେମ୍ ସଲ୍ଭ ହେବ କ'ଣ, ପ୍ରୋବ୍ଲେମ୍ ହେବ ହିଁ ନାହିଁ। 50% ପ୍ରୋବ୍ଲେମ୍ ସବୁ ଡିସାପିଅର୍ ହେଇଯିବ। ତ ସମୟ ଆସିଯାଇଛି, ଆମେ ଆମ ନିଜ ଭିତରେ ସେଇ ଆମ ନିଜ ଭୁଲକୁ ଦେଖିବାର ଗୁଣକୁ ଉତ୍ପନ୍ନ କରିବାକୁ ପଡ଼ିବ। Time to cultivate this quality within us. Thank you.